ଗ୍ରହମଣ୍ଡଳର ସବୁଠାରୁ ବଡ଼ ଏବଂ ପ୍ରଭାବୀ ଗ୍ରହ ଦେବଗୁରୁ ବୃହସ୍ପତି 18 ଅକ୍ଟୋବରରେ ଗୋଚର କରୁଛନ୍ତି ତାଙ୍କର ମିତ୍ର ଚନ୍ଦ୍ରମାଙ୍କ ରାଶି କର୍କଟ ରାଶିକୁ। କର୍କଟ ରାଶିରେ ଗୁରୁ ସର୍ବୋଚ୍ଚ ସ୍ଥିତିରେ ରହିବେ। ବହୁତ କମ୍ ସମୟ ପାଇଁ ଏହି ଗୋଚର ହୋଇଥିଲେ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗଭୀର ଭାବେ ପ୍ରଭାବିତ କରିବ ସମସ୍ତ ରାଶିଙ୍କୁ। 18 ଅକ୍ଟୋବରରେ ଗୁରୁ ମିଥୁନ ରାଶିରୁ କର୍କଟ ରାଶିକୁ ଯିବେ। 24 ଦିନ ପରେ ଅର୍ଥାତ୍ ନଭେମ୍ବର 11 ତାରିଖରେ ଗୁରୁ ବକ୍ରି ହେବେ। ବକ୍ରି ଅବସ୍ଥାରେ ରହିବେ କର୍କଟ ରାଶିରେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏବଂ ଡିସେମ୍ବର 5 ତାରିଖ ଦିନ ବକ୍ରି ଅବସ୍ଥାରେ ଗୋଚର କରିବେ ମିଥୁନ ରାଶିକୁ। ଗୁରୁ ବୃହସ୍ପତି ଏବେ ଅତିଚାରୀ, ତା ସହିତ ଏହି ସ୍ୱଳ୍ପ ସମୟର ଗୋଚରର ପ୍ରଭାବ ଆପଣଙ୍କ ରାଶି ପାଇଁ ଏହିପରି ଭାବେ ରହିବ। ମେଷ ରାଶି ଏବଂ ମେଷ ଲଗ୍ନ ପାଇଁ ଗୁରୁ ନବମ ଏବଂ ଦ୍ୱାଦଶ ଭାବର ସ୍ୱାମୀ। ଏହି ଗୋଚରରେ ଚତୁର୍ଥ ଭାବରେ ଉଚ୍ଚ ସ୍ଥିତିରେ ରହି ସେଠାରୁ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଘର ଉପରେ ଦୃଷ୍ଟି ପକାଇବେ। ବୃହସ୍ପତି ଭାଗ୍ୟ ଭାବର ସ୍ୱାମୀ, ସୁଖ ଭାବରେ ଉଚ୍ଚ ଅବସ୍ଥାରେ ରହିବେ। ପ୍ରଥମେ ତ ଶନିଙ୍କ ସାଢ଼େ ସାତିରୁ ପ୍ରଭାବରୁ ଆଶ୍ୱସ୍ତି ମିଳିବ। ଗୋଚର ପ୍ରଭାବରେ ପ୍ରପର୍ଟି, ଘର ଏସବୁ କିଣିବାର ସୁଯୋଗ ମିଳିବ। ଘର ରିନୋଭେସନ୍ କରାଇ ପାରନ୍ତି। ଗାଡ଼ି କିଣିବାର ସୁଯୋଗ, ଘରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ମାତାଙ୍କ ସହଯୋଗ ମିଳିବ। ପୈତୃକ ସମ୍ପତ୍ତି ନେଇ ବିବାଦ ଥିଲେ ସମାଧାନ ହୋଇଯିବ। ତୃତୀୟ ଭାବରେ ଗୁରୁଙ୍କର ପ୍ରଭାବରୁ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଉଥିଲା ତ ଏବେ ସ୍ୱାସ୍ଥ୍ୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ବୃଦ୍ଧି, ବିଦେଶ ଯାତ୍ରାର ସୁଯୋଗ ଆସିବ। ଏହି ଗୋଚର ସମୟରେ କୌଣସି ବଡ଼ ରିସ୍କ ନିଅନ୍ତୁ ନାହିଁ। ଶନି ଏବେ ବି ଦ୍ୱାଦଶ ଭାବରେ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ତେଣୁ ମହାବଳୀ ହନୁମାନଙ୍କର ପୂଜାର୍ଚ୍ଚନା କଲେ ଲାଭ ପାଇବେ। ତା ସହିତ ଭଗବାନ ବିଷ୍ଣୁଙ୍କର କୌଣସି ମନ୍ତ୍ର ଚାଣ୍ଟିଂ କରନ୍ତୁ, ବିଶେଷ ଲାଭ ମିଳିବ। ମନେ ରଖିବେ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଏବଂ ଏବେ ଚାଲୁଥିବା ମହାଦଶା ଏବଂ ଅନ୍ତର୍ଦଶା ଅନୁସାରେ ଗୋଚର ଫଳ ମିଳିବ।